ବ୍ୟକ୍ତିଗତ ଜୀବନରେ କିଏ ହିନ୍ଦୁ ମୁସଲମାନ ତ ଆଉ କିଏ ଖ୍ରୀଷ୍ଟିଆନ, କିନ୍ତୁ ଧର୍ମ ଭିନ୍ନ ଭିନ୍ନ ହେଲେ ବି ଏକାଠି ହୋଇ ପୂଜା କରନ୍ତି ଜଗତଜନନୀ ମା ଦୁର୍ଗାଙ୍କୁ। ଚଉଦ ବର୍ଷ ହେଲାଣି ହିନ୍ଦୁ ମୁସଲମାନ ଏବଂ ଖ୍ରୀଷ୍ଟିଆନ କରୁଛନ୍ତି ମାଙ୍କର ପୂଜା ଅର୍ଚ୍ଚନା। ମାଟି ଅନୁକୂଳଠାରୁ ପୂଜା କାର୍ଯ୍ୟ ସମ୍ପନ୍ନ ଯାଏ ସବୁଥିରେ ଥାଏ ସହଯୋଗ ଏବଂ ସହଭାଗିତା। ଏଭଳି ପୂଜା କାର୍ଯ୍ୟ କରୁଛନ୍ତି ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନର କାର୍ଯ୍ୟକର୍ତ୍ତା। ପୂଜା ଆସିଲେ ସେମାନଙ୍କର ଖୁସି କହିଲେ ନ ସରେ। ପ୍ରତିବର୍ଷ ବେଶ ଧୁମ୍ଧାମ୍ରେ ପାଳନ କରନ୍ତି ମାଙ୍କର ପୂଜା। ପ୍ରଥମେ 2008 ମସିହାରେ ଶାହଜାହାନ ଶେଖ ନାମକ ଜଣେ ମୁସଲମାନଙ୍କ ଘରେ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଥିଲା। ସେହିଦିନଠୁ ଆରମ୍ଭ ହୋଇଥିଲା ସାମ୍ପ୍ରଦାୟିକ ସଦ୍ଭାବନାରେ ଦୁର୍ଗତିନା ସିଂହଙ୍କ ପୂଜା। ଆମର ଯେଉଁ କଲୋନୀର ଭାଇମାନେ ସବୁ ବସିକି ଗୋଟେ ଗପସପ କରୁଥିଲୁ, ବାହାର ଜାଗାରୁ ଆସିକି ଚାନ୍ଦା ମାଗିଲେ, ତେବେ ଆମେ ମୁଁ କହିଲି ଭାଇ ଆମେ କାହିଁ କରିବାନି, ସେମାନଙ୍କୁ ଚାନ୍ଦା ଦେଇକି ଇଏ କରିବା, ଆମେ ପୂଜା କରିବା। ଗୋଟେ ଜାଗା ସ୍ପଟ୍ ଠିକ୍ କଲୁ, ସେ ଜାଗାଟା ଠିକ୍ ହେଲା। ମୁଁ ବି ଭାରି ଖୁସି ହେଲି ଯେ ଆଜି ଯାଏ ଏ ଯେଉଁଠି ବି ଯାଇଛି ଛୁଆଁ ଅଛୁଆଁ ଏମାନଙ୍କର ସବୁ ଚାଲେ, କିନ୍ତୁ ଏଠି ଏମାନେ ବାରୁନାହାନ୍ତି। ଏମାନେ ଆମ ଘରୁ ପାଣି ନେଲେ, ସବୁ କଲେ, ମାଟି ବି ଏଇଠୁ ଉଠିକି ଯାଇକି ମାଟି ନେଲେ। ସୋ ଇଟ୍ ୱାଜ୍ ରିଏଲ୍ ବହୁତ ଖୁସି ଲାଗିଲା। କରୋନା ମହାମାରୀ ପାଇଁ ନିରାଡ଼ମ୍ବର ଭାବେ ପାଳନ କରାଯିବ ଦୁର୍ଗାପୂଜା। ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ ପକ୍ଷରୁ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପୂଜା ମଣ୍ଡପ ଆଗରେ କପଡ଼ା ଟଙ୍ଗା ଯାଇ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଏହାସହ ବାହାରେ ଭକ୍ତମାନେ ପୂଜା ମଣ୍ଡପ ନିକଟକୁ ଆସିବେ ନାହିଁ କି ମାଙ୍କର ମୂର୍ତ୍ତିରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରାଯିବ ନାହିଁ, କେବଳ ପନିପରିବାର ଜୈବିକ ରଙ୍ଗ ବ୍ୟବହାର କରାଯିବ। ଏହା ସହିତ ପୂଜା ମଣ୍ଡପରେ କୌଣସି ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରାଯିବ ନାହିଁ। ସମସ୍ତ ଭକ୍ତମାନେ ଘରେ ରହି ପୂଜା ଓ ବ୍ରତ କରିବା ସହିତ ନିଜ ଘର ଆଗରେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଏକ ପୂର୍ଣ୍ଣ କଳସ ବସାଇବା ନିବେଦନ କରାଯାଇଛି। ଚଳିତ ବର୍ଷ ଦୁର୍ଗାପୂଜା ନିମନ୍ତେ କୌଣସି ଚାନ୍ଦା ଆଦାୟ କରାଯିବ ନାହିଁ ବୋଲି ଆସୋସିଏସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ସମଗ୍ର ଭାରତବର୍ଷରେ ବର୍ତ୍ତମାନ ମାଆଙ୍କର ପୂଜା ପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି। ତା ଭିତରେ ଆମ ପୂଜା ଗୋଟେ ନିଆରା ଢଙ୍ଗରେ ଆମେ ପୂଜା କରୁ, ଯେଉଁ କଥା ଆମେ ଶାହାଜନ ଭାଇ କହୁଥିଲେ ଯେ ତାଙ୍କରି ଘରୁ ପ୍ରଥମେ ପୂଜା ଆରମ୍ଭ ହେଲା। ତାଙ୍କରି ଘରେ ଆମର ନୈଷ୍ଠିକ ବ୍ରାହ୍ମଣମାନେ ରହିଲେ, ସେଉଠୁ ଆମର ମାଟି ପାଇଁ ଯେତେବେଳେ ଗଲୁ ମୂର୍ତ୍ତି କାନନ ପାଇଁ ତାଙ୍କରି ଘରୁ ଗଲୁ, ତାଙ୍କରି ଘରୁ ପାଣି ଗଲା, ତାଙ୍କରି ଘରୁ ଆରମ୍ଭ ହେଲା। ଯେମିତି ଦୁର୍ଗାପୂଜା ସମୟରେ ସେ ଯେମିତି ସମ୍ପୂର୍ଣ୍ଣ ସହଯୋଗ କରି ଆମେ ପୂଜାକୁ ସମ୍ପୂର୍ଣ୍ଣ ସହଯୋଗ ସେ ବି ଆସୁଛନ୍ତି, ତାଙ୍କରି ଭଲ ମନ୍ଦରେ ବି ଆମେ ଛିଡ଼ା ହେଉଛୁ। ତେଣୁ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ଜାତିକି ନେଇକରି ଧର୍ମକୁ ନେଇକରି କିଛି ବିଭେଦ ଆମ୍ବିତ ନାହିଁ, ରକ୍ତ ସମାନ ସମସ୍ତ ଆମେ ମଣିଷ, ଆମେ ମାଆଙ୍କୁ ପୂଜା କରୁଛୁ। ଆମେ ପୂଜାର ମହାତ୍ମା ହେଉଛି ଆମେ ତିନି ଧର୍ମର ଜାତି ନିର୍ବିଶେଷରେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ଏଇସବୁ ପୂଜା କରୁଛୁ ଏଠି, ଆଉ ଏଇ ପୂଜାର ମହାତ୍ମ ବହୁତ ଅଧିକ। ଆମେ ଏଠି କୌଣସି ପ୍ରକାର ଚାନ୍ଦା ଆଦାୟ କରୁନାହୁଁ, ଯିଏ ସ୍ୱ ଇଚ୍ଛାରେ ଏଠି ଆମକୁ କିଛି ଦେଲା ସେଇ ପଇସାଟିକୁ ଆମେ ମାଆଙ୍କ କାମରେ ଲଗାଉଛୁ। ମାଆଙ୍କ ଆସିବାକୁ ଅପେକ୍ଷା ଆଉ ବିଶ୍ୱାସ, ମାଆ ଆସିବା ସଙ୍ଗେ ସଙ୍ଗେ ଧରାରୁ ଚାଲିଯିବ କରୋନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।